ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ହାପି କଣା ସଂକ୍ରାନ୍ତି ସମସ୍ତଙ୍କୁ। ଆଜି ବହୁତ ଖୁସିର ଦିନ। ଆଜି ମଞ୍ଚ ଉପରେ ଆସି ଆମର ସମସ୍ତଙ୍କର ପ୍ରିୟ ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପେଟ୍ରୋଲିୟମ ମିନିଷ୍ଟର ମୁକୁ ଭାଇଙ୍କୁ ମୋ ନମସ୍କାର। ଆଜି ସଭାରେ ଉପସ୍ଥିତ ସମୀର ଭାଇ, ଆଜି ସଭାରେ ଉପସ୍ଥିତ ଗୌତମ ଭାଇ, ଆଜି ସଭାରେ ଉପସ୍ଥିତ ତୁଷାର ଭାଇ, ଲେଖା ବାପା ଅମର ବାବୁ, ଆଉ ସମସ୍ତେ ନୂଆ ଅଛନ୍ତି ଯେହେତୁ ମୁଁ ସମସ୍ତଙ୍କର ନାଁ ଜାଣିନାହିଁ, ମୋତେ କ୍ଷମା ଦେବେ। ଆଉ ସମସ୍ତଙ୍କୁ ନମସ୍କାର। ଆଜି ଏତେ ଖୁସିର ଦିନ କି ଆପଣମାନେ ସମସ୍ତେ ଧର୍ମଶାଳାବାସୀ ଯେଉଁମାନେ ମୋତେ 2019ରୁ ଯେତିକିବେଳେ ମୁଁ ଟିକେଟ୍ ପାଇଲି ଆଉ ଆଜି ପନ୍ତେ ଯେଉଁମାନେ ମୋତେ ଚଲିଆ ଶିଖେଇଛନ୍ତି, ଯେଉଁମାନେ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଛନ୍ତି, ଯେଉଁମାନେ ମୋର ଗୋଟିଏ ଡାକରାରେ କିଛି ନ ଭାବିକି କିଛି ନ ଚିନ୍ତା କରିକି ମୋତେ ବିଶ୍ୱାସ ରଖିକି ଯେତେବେଳେ ବି ଚାହେଁ ମୋ ପାଖରେ ଉପସ୍ଥିତ ଅଛନ୍ତି, ତା ଲାଗି ମୁଁ ଆପଣମାନଙ୍କର ସମସ୍ତଙ୍କର କୃତଜ୍ଞ। ମୋ ମାଟି ଲାଗି ଲଢ଼ୁଥିଲି, ମୋ ମାଟି ଲାଗି ଲଢ଼ିବି, ଆପଣମାନଙ୍କ ଲାଗି ଧର୍ମଶାଳାବାସୀ ମୋ ଭାଇ ଭଉଣୀ ମା ମାଉସୀ ସାନ ଭାଇ ଯେଉଁମାନେ ବି ସମସ୍ତେ ଏଠି ଅଛନ୍ତି, ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ, ଯଦି ଲଢ଼ିବାର ମନୋବୃତ୍ତି ଅଛି, ଯଦି ଲଢ଼ିବାର ଜଜ୍ବା ଅଛି, ଯଦି ଲଢ଼ିବାର ସେ ରାହ ଅଛି, ତ ପାର୍ଟି କିଛି ବି ଆମ ଲାଗି ମାଇନେ ରଖେନି। ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଗୋଟିଏ ପାର୍ଟିରେ ଥିଲି, କିନ୍ତୁ କେଉଁ ସଂଘର୍ଷମୟ ଅବସ୍ଥାରେ ମୁଁ ସେ ପାର୍ଟିକୁ ଛାଡ଼ିଲି, ଆଉ ଆଜି ଗୋଟିଏ ନୂଆ ରୂପ ନୂଆ ରଙ୍ଗରେ ଆମେ ଆଜି ସମସ୍ତେ ବିଜେପିରେ ଯୋଗ ଦେଇଛନ୍ତି। ଆମମାନଙ୍କର ଲଢ଼େଇ କରିବାର ଯେଉଁ ମନୋବୃତ୍ତି ଅଛି, ସେ ମନୋବୃତ୍ତି ସବୁବେଳେ ସେଇ ଅବସ୍ଥାରେ, ସେଇ ଜୋଶରେ, ସେଇ ଜଜ୍ବା ନେଇକି ଆମେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି କି ଆଗାମୀ ଦିନରେ ଗୋଟେ ନୂତନ ଧର୍ମଶାଳା ଆମେ ଗଢ଼ିବା, ବିଗତ 30 ବର୍ଷ ଧରି ଦୁର୍ନୀତି ଶାସନ ଯେଉଁଟା ଆପଣମାନେ ସମସ୍ତେ ଯେଉଁଟା ଦେଖି ଆସୁଛନ୍ତି, ଯେଉଁଟା ଚାଲିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କର ଭଲ ପାଇବା ସପୋର୍ଟ ସହିତ ଆଗାମୀ 2024କୁ ବିଜେପି ସେଠି ନିଶ୍ଚିତ ଭାବରେ ଆସିବ, ଆଉ ଆମେ ସମସ୍ତେ ସେଠି ବିଜେପିକୁ ଆହୁରି ଆଗକୁ ନେବା, ଆଉ ସେଠୁ ଲଢ଼ିକି ଆମେ ଦେଖେଇବା କି କେଉଁପରି ଭାବରେ ଆମ ଲଢ଼େଇ ଗୋଟିଏ ଧାରା ଧରୁଛି। ମୁଁ ଆଜି ଏ ମଞ୍ଚ ଉପରେ ମୁକୁ ଭାଇଙ୍କର ଯେଉଁ ଲଢ଼େଇ କରିବାର ଜଜ୍ବା ଦେଖିଛି, ଯେଉଁ ସିଏ ଯେଉଁ ଗୋଟେ ଆଧାର ନେଇକି, ଯେଉଁ ବିକାଶର ଗୋଟେ ଧାରା, ଗୋଟେ ସ୍ୱପ୍ନ ସଜେଇକି ଆଜି ଓଡ଼ିଶାକୁ ଗୋଟେ ନୂଆ ରୂପରେ ଦେଖିବାକୁ ଚାହୁଁଛନ୍ତି, ଚାହେ ସେ ବିକାଶର ଧାରା ହଉ, ଚାହେ ସେ ମା ମାଉସୀଙ୍କ ଲାଗି, ୟା ସିଏ ଆମ ମହିଳାମାନଙ୍କ କ୍ଷେତ୍ରରେ ଗୋଟେ ଉନ୍ନତ ଚିନ୍ତାଧାରା ନେଇକି ଯେଉଁ ବିକାଶ କରିବାର ସ୍ୱପ୍ନ ସେ ସଜେଇକି ଆଜି ଓଡ଼ିଶାରେ ସିଏ ତାଙ୍କର ଯେଉଁ ସଂଘର୍ଷମୟ ଲଢ଼ିବାର କାମନା ନେଇକି ଆଗକୁ ବଢ଼ୁଛନ୍ତି, ତାଙ୍କଠାରୁ ଅନୁପ୍ରାତ ହେଇକି ମୁଁ ତାଙ୍କ ପାଦ ଚିହ୍ନରେ ଚାଲିବାକୁ ଚାହେଁ, ଆଉ ସବୁବେଳେ ଏ ଲଢ଼େଇ ମନୋବୃତ୍ତି ମୁଁ ରଖିବାକୁ ଚାହେଁ କି ଲଢ଼େଇ କରିବା ପାଇଁ କିଛି ଅସ୍ତ୍ର ଦରକାର ନଥାଏ, ଲଢ଼େଇ କରିବା ପାଇଁ କେବେ କିଛି ଜିନିଷ ଆମର ମନ ଯଦି ସେ ଜଜ୍ବା ଅଛି ଲଢ଼େଇ କରିବା ପାଇଁ, ତ ନିଶ୍ଚିତ ଭାବରେ ଆମେ ଲଢ଼ିକି ସଫଲ ହେବା। ଆଗାମୀ ଦିନରେ ମୁଁ ଖାଲି ଏତିକି ଜିନିଷ ଆପଣମାନଙ୍କୁ କହିବି କି ମୁଁ ଯେଉଁ ସ୍ୱପ୍ନ ନେଇକି ଧର୍ମଶାଳାରେ 2019 ଇଲେକ୍ସନରେ ଛିଡ଼ା ହେଇଥିଲି, ଲଢ଼ିଥିଲି, ସେ ସ୍ୱପ୍ନ ଆଗାମୀ ଦିନରେ ସାକାର କରିବି। ଆପଣମାନଙ୍କ ଲାଗି ମୋ ମାଟି ଲାଗି ମୋତେ
ଯେଉଁପରି ଭାବରେ କାମ କରିବାକୁ ଅଛି ଯାହା ମୋତେ ସଂଘର୍ଷ କରିବାକୁ ଅଛି ମୁଁ ଜାଣିଛି ଆପଣମାନେ ଯେତେବେଳେ ମୋ ସାଥ ଦେବେ ମୋ ସହିତ ରହିବେ ନିଶ୍ଚିତ ରୂପରେ ଏ ଲଢ଼େଇଟା କେଉଁଠି ନା କେଉଁଠି ଯାଇକି କୂଳରେ ଲାଗିବ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ କି ଆପଣମାନେ ଏତେ ତାଦାତରେ ଆସିଛନ୍ତି ମୋତେ ସପୋର୍ଟ କରିଛନ୍ତି ତା ଲାଗି ବହୁତ ବହୁତ ଧନ୍ୟବାଦ।